हेलो नमस्कार जय जगन्नाथ मु गीतांजलि आपण समस्तंको ओडिया पिके चैनल को बहुत बहुत स्वागत करछि। तो फ्रेंड्स आज हम एमती जने गेस्ट को सहित कथावार्ता हवा जहांकर इंट्रोडक्शन रो कोनोसे आवश्यकता नहीं एई ओडिया पिके चैनल रे, काहे कि ना तांकर गुडाय वीडियो एई चैनल रे ऑलरेडी अपलोड हे सरछि आ आपण माने बहुत पसंद करबा सहित बहुत भल पाइबा मध्ये दैछन्ति। आ से होछन्ति ओडिया एनआरआई ब्लॉगर अरुणिका। तो तांको सहित कथा हबा किंतु ता पूर्वर आपण माने जदि ओडिया पिके चैनल को सब्सक्राइब करनांति ताले सब्सक्राइब करनांतु आ डाहन कर दिथवा बेल आइकन को क्लिक कर दियंतु। एवं जदि आपण माने चाहुचंति मो चैनल को विजिट करिया को ताले डिस्क्रिप्शन रे मो चैनल रो लिंक दिया जाई छि, आपण माने चाहिले सेटा विजिट करि परबे आ सब्सक्राइब मध्ये करि परबे एवं वाच मध्ये करि परबे। तो फ्रेंड्स मो जो कहुतिले अरुणिका का कथा से बहुत कम दिन रे माने ए प्लेटफॉर्म रे निजको प्रतिष्ठित करि परछंती ए यूट्यूब प्लेटफॉर्म रे। तो आपण माने बहुत रिक्वेस्ट करथिले कमेंट सेक्शन रे जे तांको सहित कथावार्ता हबा पई आ तांकर यूट्यूब जर्नी विषय रे जानिबा पई। तो सेति पई आमे आज तांको सहित कथावार्ता करिवु, डायरेक्टली कथावार्ता करिवु। आ से होचंती ओडिया एनआरआई ब्लॉगर अरुणिका। चालंतु ताने तांको सहित कथा हबा। हेलो अरुणिका, मु गीतांजलि आपणकु स्वागत करछि ओडिया पिके चैनल कु। हाय गीतांजलि, थैंक यू सो मच। अच्छा फर्स्ट कोन तू केमती अछंती? मो तो बढ़िया अछि। सब एठी यूएस रे बहुत स्नो पड़ु छे, बे हेवी स्नो पड़ु छे, माने 15 वर्ष पर हमर एमते आछि कि गोटे फुट लेखा स्नो पड़ु छे, तो घर बाहर या भी डिफिकल्ट हे जाउ छे। माने एन्जॉय करबा सहित तो माने कष्टडा भी होउछबो ना कि आज्ञा कष्ट हो छे सफा बेला लड़ु। ओडिशा रे एंती जिंस देखिवा बहुत मुश्किल ना मिलिवा ही नाही एठी, किंतु सेठी जतरा देखु दिबे आपण बहुत खुशी लागतो ना। हां देखिया को माने देखिया को तो बहुत भल लागे। इवन एठी कारो जो लोक माने एठी जन्म रो रही चंती बढी चंती सेमानो को भी स्नोडा बहुत भल लागे देखिया को, किंतु स्नो जतले हम सफा करू सेतो बळे हमर मजाडा बारे काहे कि ना गाडी रे जमी जाय थाए, रास्ता रे जमी जाय थाए, घर रे सेटा सब सफा करे पड़े, बहुत डिफिकल्ट सेटा। बाकी ताको छाड़ देले पूरा न्यूयॉर्क टे जतले स्नो हो जाए पूरा व्हाइट देखा जाए ते बढ़िया लगे, बहुत बढ़िया लगे देखिया। बढ़िया रहतो हो हां देखिया जदी हम केबे भविष्यत रे सुजोग मिले जिबा देखिबा। आपण वीडियोस देखि देबे, मो बहुत सारा वीडियोस देछि मो चैनल रे। हां हां ना देखु छी वीडियो रे देखिबा रियल रे देखिया भीतर डिफरेंस अछि ना जाय देबी। आज आपण सब गोटे वीडियो को देखितिली बरफ भीतर पखाळ खियाटा ଫିର୍ ବି ମାନେ ଆମକୁ ପଖାଳ କଥା ଶୁଣିଲେ ମନକୁ ମନ ଲୋମ କାକୁରି ଯାଉଛି ବୁଝିଲେ। ଆପଣ ଓଡିଶାର କୋଉଠୁ ମାନେ ଆପଣ ତ ମୁଁ ଏମିତି ଆସୁଥିଲି ଯାଉଥିଲି, ମୋର ଯେହେତୁ ଜବ୍ ଥିଲା ଇଣ୍ଡିଆରେ ତ ମୁଁ ଆସୁଥିଲି ଯାଉଥିଲି, ଏବେ ପରମାନେଣ୍ଟଲି ଆସିଗଲି ଆଉ। ଆଚ୍ଛା ତ ଆପଣ କଣ ଜବ୍ କରିଥିଲେ? ମୁଁ ସଫ୍ଟୱେୟାର ଇଞ୍ଜିନିୟର। ସଫ୍ଟୱେୟାର ଇଞ୍ଜିନିୟର ଥିଲେ? ଆଚ୍ଛା ଆଚ୍ଛା ବହୁତ ଭଲ କଥା। କିନ୍ତୁ କଣ କହିଲେ ଯୋଉ ସଫ୍ଟୱେୟାର ଇଞ୍ଜିନିୟର ଥିଲେ କିନ୍ତୁ ସେଠିକି ଯାଇକି ଏମିତି ମାନେ ଜଣେ ୟୁଟ୍ୟୁବର ହେବା ପାଇଁ କାହିଁକି ଇଚ୍ଛା ହେଲା ଆପଣଙ୍କର? ମାନେ ଏମିତି ୟୁଟ୍ୟୁବର ହବାର ବୋଲି ମୋର କିଛି ଏମିତି ନଥିଲା କି ମୁଁ ୟୁଟ୍ୟୁବର ହିଁ ହେବି। ମତେ ଆକ୍ଚୁଆଲି କିଛି ନା କିଛି ଆକ୍ଟିଭିଟିଜରେ ଏନଗେଜ୍ ହବାର ଥିଲା ଏମିତି ମିଡିଆ ଲାଇନରେ, ମାନେ ଯେମିତିକି ଟିଭିରେ ଆସିପାରୁଥିବ କିମ୍ବା ନିଜେ କିଛି ଭିଡିଓ କରିକି ଦେଖିପାରୁଥିବ। ତ ମୁଁ ବହୁତ ଟିଭିରେ ଆସେ, ମାନେ ବହୁତ ବହୁତ ଚ୍ୟାନେଲରେ ଆସେ, ଯେମିତି କନକ ନ୍ୟୁଜ, ନକ୍ଷତ୍ର ନ୍ୟୁଜ, ଇଟିଭି ଭାରତ ଆଉ ନ୍ୟୁଜ ଫର ଓଡ଼ିଶା, ଏମିତି ବହୁତ ସାଟେଲାଇଟ ଚ୍ୟାନେଲରେ। ପ୍ଲସ ମୁଁ କିଛି ଯେମିତିକି ଅନଲାଇନ ସରି ଯାହା ବି ଆମ ୱେବ ଚ୍ୟାନେଲ ହେଇଯାଉ, ନ୍ୟୁଜ ଚ୍ୟାନେଲ ହେଇଯାଉ, ପିପିଏଲ ନ୍ୟୁଜ କିମ୍ବା ହେଇଯାଉ ଅର୍ଗେସ ନ୍ୟୁଜ, ଏସବୁ ଥିରେ ବି ମୁଁ ଆସେ।
ତ ମାନେ ସେଇଠୁ ଗୋଟେ କନଫିଡେନ୍ସ ଆସିଲା କି ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିଲେ କେମିତି ହୁଅନ୍ତା, ମାନେ ଯେତେବେଳେ ବି ଆସିଛି ସମସ୍ତେ ପ୍ରେସ କରିଛନ୍ତି, ଆଉ ଏମିତି ହୁଏ କି ମୁଁ ଭିଡିଓ ଗୁଡା ଦେଖେ ଭିୟୁଜ, ମାନେ କିଛି ଦିନ ଯାଇକି ମନିଟର କରେ, ତ ଅନ୍ୟର ଯେତିକି ଭିୟୁଜ ଥିବ ମୋର ଯେତେବେଳେ ଭିଡିଓ ଗୁଡା ଯାଏ ସେଟା ଅଲମୋଷ୍ଟ ମାନେ ଟ୍ରିପଲ, ଚାରି ଡବଲ, ପାଞ୍ଚ ଡବଲ ଏମିତି ଭିୟୁଜ ଆସେ, ମାନେ ଅନ୍ୟ ଭିଡିଓ ଗୁଡା 2000 ଗଲା ବେଳକୁ ଏମିତି ବି ହେଇଛି ମୋର 50,000 ଆଉ ଲକ୍ଷେ ପାଖାପାଖି ଯାଇଛି, ଯେତେବେଳେ ମୋ ଆଗ ପଛ ଭିଡିଓ ବହୁତ କମ ଭିୟୁଜ ଥିବ। ତ ମୁଁ ସେଇଠୁ ଦେଖିଲି, ମୁଁ ଭାବିଲି ଲୋକ ଦେଖିବାକୁ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି, ତ ମତେ ଏମିତି ଅରବିନ୍ଦ ବି ଆଗରୁ କୁହନ୍ତି, ମୋ ହଜବେଣ୍ଡ ଆଗରୁ କୁହନ୍ତି କି ତୁ କିଛି କିଛି ଏତେ ଭଲ ରୋଷେଇ କରୁଛୁ ଭିଡିଓ କରିକି ଛାଡ। ସାଧାରଣତଃ ୟୁଟ୍ୟୁବ କହିଲେ ବହୁତ ଲୋକଙ୍କ ମନରେ ରହିଛି ଯେ ମାନେ କୁକିଂ ଚ୍ୟାନେଲ, କିନ୍ତୁ ଆପଣ ବ୍ଲଗିଂ ଚ୍ୟାନେଲରେ କରିଛନ୍ତି, ତ ବ୍ଲଗିଂ ଚ୍ୟାନେଲ ଯୋଉ କଲେ ଆପଣଙ୍କର ହଜବେଣ୍ଡଙ୍କର ପୁରା ସାଥ ଥିଲା? ମାନେ ମୋ ହଜବେଣ୍ଡଙ୍କର କିଛି ଜିନିଷ ଏମିତି ନାହିଁ କି କରିପାରିବୁନି କି ଇଏ ନାହିଁ, ତ ବ୍ଲଗିଂ କଲି ବହୁତ ଲୋକମାନେ ବହୁତ ଆପ୍ରିସିଏଟ କଲେ, ଯାହା ବି ଭିଡିଓ କଲି ତ ସେଠି ଲୋକମାନେ ମୋ କଥା ଶୁଣିବାକୁ ଆକ୍ଚୁଆଲି ପସନ୍ଦ କରନ୍ତି। ତାପରେ ଆଉ ଗୋଟେ କଥା, ମାନେ ଅନ୍ୟ ଚ୍ୟାନେଲ ଯେମିତି କୁକିଂ ଚ୍ୟାନେଲରେ କମେଣ୍ଟସ ଗୁଡାକ ବହୁତ ମାନେ ସୋଭର କମେଣ୍ଟସ ଥାଏ, କିନ୍ତୁ ବ୍ଲଗିଂ ଚ୍ୟାନେଲରେ ଆପଣ ମାର୍କ କରିଥିବେ ଟିକେ ଅଖାଡୁଆ କମେଣ୍ଟସ ମଧ୍ୟ ଆସିଥାଏ ନା, ଆପଣ ସେଟା ଫିଲ୍ କରୁନାହାନ୍ତି କେବେ? ନାଇଁ, ଆକ୍ଚୁଆଲି ବ୍ଲଗିଂ ଚ୍ୟାନେଲଟା ଗୋଟେ ଇନ୍ଫ୍ଲୁଏନ୍ସିଆଲ ଚ୍ୟାନେଲ, ମାନେ ଇନ୍ଫ୍ଲୁଏନ୍ସ କରିବ ଲୋକଙ୍କୁ, ଯେତେବେଳେ ଆପଣ ଇନିସିଆଲି ଏଇ ଲାଇନକୁ ଏଣ୍ଟର କରୁଛନ୍ତି ତ ଆପଣଙ୍କୁ ବହୁତ ଖରାପ କମେଣ୍ଟସ ଆସିଥାଏ, କିଛି ଦିନ ଯାଏଁ ବହୁତ ଖରାପ କମେଣ୍ଟସ ଆସିଥାଏ, କାହିଁକିନା ଲୋକମାନେ ଆପଣଙ୍କୁ ଚିହ୍ନି ନଥାନ୍ତି, ହଠାତ୍ ଆପଣ ଜଣେ ଆସୁଛନ୍ତି। ମୋ କେସ୍ରେ ସେଟା ଟିକେ କମ୍ ଥିଲା, କାହିଁକିନା ଅଲରେଡି ଲୋକମାନେ ମୋତେ ନ୍ୟୁଜ୍ ଚ୍ୟାନେଲରୁ ଚିହ୍ନିଥିଲେ, ଦେନ୍ ଓଡ଼ିଆ ପିକେରୁ ବି ବହୁତ ଜଣ ଚିହ୍ନି ଯାଇଥିଲେ, ତ ମୋତେ ଏତେ ଖରାପ କମେଣ୍ଟସ ତ ଆସିନଥିଲା, କିନ୍ତୁ ତଥାପି ଯାହା ଗୋଟେ ଦୁଇଟା ମ୍ୟାକ୍ସିମମ୍ ଚାରିଟା ପାଞ୍ଚଟା ଆସୁଥିବ, ତ ତାପରେ ଧୀରେ ଧୀରେ ଲୋକ ଆକ୍ସେପ୍ଟ କରିବା ଷ୍ଟାର୍ଟ କଲେ, ଯୋଉମାନେ ଖରାପ କମେଣ୍ଟସ କରୁଥିଲେ ସେଇ ମାନେ ଭଲ କମେଣ୍ଟସ କରିବା ଷ୍ଟାର୍ଟ କଲେ, ଭଲ ପାଇବା ଷ୍ଟାର୍ଟ କଲେ, କି ଦିଦି କହିଲା, କି ଜିଜୁ କହିଲା, କି ଭାଉଜ କହିଲା, ମାନେ ସେମିତି ତାଙ୍କର ରୋଟେସନ ବି ସବୁ ଚେଞ୍ଜ ହେଇଗଲା, ତ ଏବେ ଧୀରେ ଧୀରେ ଏମିତି ହେଇଗଲାଣି ଆଉ ଖରାପ କମେଣ୍ଟସ ଟୋଟାଲି ଆସୁନି, ଏବେ ସବୁ ଭଲ କମେଣ୍ଟସ ହିଁ ଆସୁଛି, ଲୋକମାନେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ଆଉ ଭିଡିଓ ପକାଉ କହୁଛନ୍ତି। ଆଗରୁ ଏମିତି ଥିଲା କି ଲୋକମାନେ କହୁଥିଲେ କି ତମେ କିଏ, କାହିଁକି ଭିଡିଓ କରୁଛ, ଆଉ ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି, ଏମିତି କରିକି, ତ ଧୀରେ ଧୀରେ ସେସବୁ ଜିନିଷ ଚେଞ୍ଜ ହେଇଗଲା। ତ ଆପଣ ତ ଏଇ 3 ମାସ ହେଲା ବୋଧେ ଆରମ୍ଭ କରିଛନ୍ତି? ହଁ, 4 ମାସ ପାଖାପାଖି, 3-4 ମାସ ହେଲା। ତ ଆପଣଙ୍କ ଜର୍ଣ୍ଣିଟା କେମିତି କଣ ଟିକେ ଆମ ଭିୟର୍ସ ମାନଙ୍କୁ ଜଲ୍ଦି ବି ହେଇଯାଏ, କାହିଁକିନା ନିଜ ଲୋକମାନେ ସବୁ ସବସ୍କ୍ରାଇବ କରିଦିଅନ୍ତି, 50-60 ନିଜ ଲୋକ ସବସ୍କ୍ରାଇବ କରିଦିଅନ୍ତି, 100-500 ହବାକୁ ବହୁତ ଟାଇମ୍ ଲାଗେ, ଅଲମୋଷ୍ଟ ମତେ 100-500 ହବାକୁ ମାସେ ପାଖାପାଖି ଲାଗିଥିଲା। ଦେନ୍ 500ରୁ ମୋର ଗୋଟେ ହଠାତ୍ ଗୋଟେ ବୁଷ୍ଟ ହେଇଗଲା, ମାନେ 500ରୁ ଗୋଟେ ଭିଡିଓ ମୋର ଭାଇରାଲ ହେଇଗଲା, ଯେମିତି ଗୋଟେ ଭିଡିଓ ଭାଇରାଲ ହେଇଛି, ତ ସେ 500-10,000 ଟା ମୋର କେତେବେଳେ ହେଲା ମୁଁ ଜାଣିନି, ମାନେ ପୁରା ଚୁଟକିରି ଗୋଟେ ମାସ ଭିତରେ ହେଇଗଲା। ତାପରେ ଧୀରେ ଧୀରେ ଏବେ ଚାଲିଛି ଗୋଟେ ନର୍ମାଲ ସ୍ପିଡ୍ରେ, ନାଇଁ ପୁରା ଫୁଲ୍ ସ୍ପିଡ୍ ଅଛି, ଆପଣ ବହୁତ ଆଗକୁ ଯାଉଛନ୍ତି, ଲୋକମାନେ ବି ବହୁତ ପସନ୍ଦ କରୁଛନ୍ତି ଆପଣଙ୍କୁ। ତ ଯୋଉମାନେ ମାନେ ନୂଆ ୟୁଟ୍ୟୁବର ଅଛନ୍ତି ତାଙ୍କ ପାଇଁ କଣ କିଛି କହିବେ? ନିଶ୍ଚିନ୍ତ, କାହିଁକି ନା ଲୋକମାନଙ୍କୁ ୟୁଟ୍ୟୁବ କରିବା ଉଚିତ, କାହିଁକି ନା ଆମେ ମାନେ ଦେଖୁଛୁ ଏତେ ସବୁ, ସମସ୍ତଙ୍କ ଚ୍ୟାନେଲ ଦେଖୁଛୁ, ସମସ୍ତଙ୍କ ଲାଇଫ ବିଷୟରେ ଜାଣିବାକୁ ବହୁତ ଭଲ ଲାଗେ, କିଛି ନୂଆ କୁକିଂ ସ୍କିଲ ଅଛନ୍ତି। ଆଜିକାଲି କଣ ହଉଛି, ମାନେ ଆଗରୁ କିଛି ଟାଇମ ପୂର୍ବରୁ ଆପଣ ନିଜେ ବି ସେଟା ମାର୍କ କରିଥିବେ କି ଯୋଉମାନେ ୟୁଟ୍ୟୁବ କରୁଥିଲେ ଲୋକମାନେ ଏହାରେ ୟୁଟ୍ୟୁବ କରୁଛି, କିନ୍ତୁ ଏବେ ଟ୍ରେଣ୍ଡଟା ଏତେ ଚେଞ୍ଜ ହେଇଗଲାଣି, ଯୋଉମାନେ ୟୁଟ୍ୟୁବର୍ସ ଅଛନ୍ତି ତାଙ୍କୁ ଲୋକମାନେ ରେସ୍ପେକ୍ଟ ନଜରରେ ଦେଖୁଛନ୍ତି। ଆକ୍ଚୁଆଲି ଦେଖିବା ବି କଥା, କାହିଁକି ନା ସେମାନେ ବହୁତ ସ୍କିଲ୍ସ ୟୁଜ୍ କରିକି ଜଣେ ଭିଡିଓଟେ କରୁଛି, ସେ ଏତେ ସାଧାରଣ ମାନେ ଗୋଟେ ଭିଡିଓଟେ କରିବା, ତାକୁ ଏଡିଟ୍ କରିବା, ତାକୁ ଭଏସ୍ ଓଭର ଦବା, କମ୍ପାଇଲ୍ କରିବା, ଇଟ୍ସ ନଟ୍ ଆନ୍ ଇଜି ଟାସ୍କ। ତ ଏଇଟା ଯେହେତୁ ଏତେ ଡିଫିକଲ୍ଟ ଆଉ ଟ୍ରିକି, ତା ପାଇଁ ଦିମାଗ ଦରକାର, ତ ଯୋଉମାନେ ବି ତ ସେୟା ଯୋଉମାନେ ସବୁ ଦରକାର, ପ୍ରେଜେଣ୍ଟେସନ ସ୍କିଲ୍ସ ଦରକାର, ଜୋସ୍ ବି ଦରକାର, ଇଣ୍ଟରେଷ୍ଟ ବି ଦରକାର, ସବୁ କିଛି ଦରକାର। ତ ଯୋଉମାନେ ବି ୟୁଟ୍ୟୁବ କରୁଛନ୍ତି ସେମାନେ ନିଜକୁ ସବୁବେଳେ ପ୍ରାଉଡ୍ ଫିଲ୍ କରିବା କଥା, ଆଉ ୟୁଟ୍ୟୁବ ଷ୍ଟାର୍ଟ କରିକି ନିଜର ଯଦି କିଛି ସ୍କିଲ୍ସ ଅଛି, କିଛି ପ୍ରତିଭା ଅଛି, କିମ୍ବା କିଛି ଯଦି ଦେଖିବାକୁ ଚାହୁଁଛନ୍ତି ନିଜର ଜାଗା ଇଏ ସେ କିଛି ବି, ତ କରିବା କଥା, କାହିଁକି ନା ବହୁତ ଲୋକ ଏମିତି ଅଛନ୍ତି ଯୋଉମାନେ ଦେଖିବାକୁ ଚାହୁଁଛନ୍ତି, ମାନେ କିଛିଟା ନେଗେଟିଭ କମେଣ୍ଟସ ଆସିପାରେ, କିନ୍ତୁ ବହୁତ ଲୋକ ଏମିତି ଅଛନ୍ତି ଯୋଉମାନେ ଦେଖିବାକୁ ଚାହୁଁଛନ୍ତି,
ଆପଣ ସେଇମାନଙ୍କୁ ଦେଖନ୍ତୁନି। ହଁ, ଯୋଉମାନେ ନେଗେଟିଭରୁ ହିଁ ପଜିଟିଭନେସ୍ଟା ହିଁ ଆସିଥାଏ। ଯଦି ଜଣେ ଆପଣଙ୍କୁ ଖରାପ କହିଲା, ଆପଣ ସବୁବେଳେ ଚାହିଁବେ ଯେ ମୁଁ କେମିତି ମୋର ଭଲଟାକୁ ତାକୁ ଦେଖେଇବି, ତାକୁ ଜଣେଇବି। ମୋର ଗୋଟେ କହିବା କଥା କି ମୁଁ ଏକା ଆମେରିକା ଯାଇନି, ବହୁତ ଜଣ ଆମେରିକାରେ ଅଛନ୍ତି ଆଉ ବହୁତ ଜଣ ନାହାନ୍ତି ବି। ତ ଯୋଉମାନେ ନାହାନ୍ତି ଆମେ ତାଙ୍କ ବିଷୟରେ ଭାବିବା ଦରକାର କି ଆମେ ତାଙ୍କୁ କେମିତି ଦେଖିବୁ, କାହିଁକିନା ବହୁତ ଜଣ ଦେଖିବାକୁ ଚାହୁଁଛନ୍ତି। ଇଭେନ୍ ଆମ ପେରେଣ୍ଟସ୍ ମାନେ ବି ଦେଖିବାକୁ ଚାହୁଁଛନ୍ତି କି ଆମେରିକା କେମିତିଆ, କଣ କଣ ହୁଏ ସେଠି, କଣ ନାହିଁ। ତ ଆମେ ମାନେ ଯଦି ସେଇମାନଙ୍କୁ ଦେଖିବା ଯୋଉମାନେ କହୁଛନ୍ତି କି ନେଗେଟିଭ କମେଣ୍ଟସ୍ ଦଉଛନ୍ତି କିମ୍ବା ଚାହୁଁନାହାନ୍ତି ଭିଡିଓ ଦେଖିବାକୁ, ଯୋଉମାନେ ନ ଚାହୁଁଛନ୍ତି ସେଇଟା ତାଙ୍କ ଇଚ୍ଛା, ସେମାନେ ନ ଦେଖିପାରନ୍ତି, ସେଥିରେ କେହି କିଛି କହିପାରିବେ। କିନ୍ତୁ ଆମକୁ ସେଇ ଲୋକମାନଙ୍କ ବିଷୟରେ ଭାବିବାର ଅଛି ଯୋଉମାନେ ଚାହୁଁଛନ୍ତି ଦେଖିବାକୁ। ତ ଯଦି ଗୋଟେ ବି ସବସ୍କ୍ରାଇବର ଅଛନ୍ତି କି ପାଞ୍ଚଟା ସବସ୍କ୍ରାଇବର ଅଛନ୍ତି, ଆଠଟା ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ରେଗୁଲାର ବେସିସରେ ଦେଖୁଛନ୍ତି, ଦ୍ୟାଟ ମ୍ୟାଟର୍ସ କି ପାଞ୍ଚ ଜଣ ଲୋକ ତମକୁ ଫଲୋ କରୁଛନ୍ତି। ତ ସେଇଟା ମନେ ରଖିକି, ଜୋସ୍ ରଖିକି ଆମକୁ ଭିଡିଓସ୍ ବନେଇବା କଥା, ଯେ ଯୋଉ ଲାଇନ୍ରେ ଭିଡିଓସ୍ ବନାଉଛନ୍ତି ଆମକୁ ସେଇଟା କଣ୍ଟିନ୍ୟୁ କରିବା କଥା। ଆଉ ସକ୍ସେସ ତ ମାନେ କିଛି ଗୋଟେ ଟାର୍ଗେଟ ନେଇକି ସକ୍ସେସ କୁ କେହି ୟୁଟ୍ୟୁବ କରନ୍ତି, ଯେ ଆପଣଙ୍କର ଆଉ ଆଗକୁ କଣ ମାନେ କଣ ଟାର୍ଗେଟ ଅଛି, କଣ କରିବେ କି କେତେ କଣ କେତେ ଦିନ ଭିତରେ କଣ କିଛି କରିବେ, କିଛି ଅଛି ନା? ମୋର ୟୁଟ୍ୟୁବ କୁ ନେଇକି କିଛି ଟାର୍ଗେଟ ନାହିଁ, ଆଗକୁ ନିଜ ପର୍ସନାଲ ପ୍ଲାନ ବହୁତ କିଛି ଅଛି, ନିଜ ଜବ କଣ୍ଟିନ୍ୟୁ କରିବାର ଅଛି, ଦେନ ଏମିତି ନିଜର ଆମର ଫ୍ୟାମିଲି ର କେମିତି ନିଜର ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହବ ସବୁ ଏସବୁ। କିନ୍ତୁ ୟୁଟ୍ୟୁବକୁ ନେଇକି ଏମିତି କିଛି ପ୍ଲାନିଂ ନାହିଁ, ମତେ ଭିଡିଓସ୍ ବନେଇବାକୁ ଭଲ ଲାଗେ ଆଉ ମତେ ଏଇଟା ଖୁସି ଲାଗେ କି ଲୋକମାନେ ଦେଖିକି ବହୁତ ଭଲ ଭଲ କମେଣ୍ଟ କରନ୍ତି କି ଆମେ ଆମେରିକା ଦେଖିପାରିନଥାନ୍ତୁ, ଆପଣ ପୁରା ରିଅଲ ଜିନିଷ କହୁଛନ୍ତି ଆମେରିକା ବିଷୟରେ। ବହୁତ ଆମେ ଚ୍ୟାନେଲ ଦେଖୁ କିନ୍ତୁ ଆମକୁ ଏତେ କିଛି ଜାଣିବାକୁ ମିଳେନି, ଆପଣ ବହୁତ ସିମ୍ପଲି ସବୁ କିଛି ବୁଝାଉଛନ୍ତି, ଇଏ କରୁଛନ୍ତି। ତ ମୁଁ ଯେତେ ଦିନ ଯାଏଁ ହେଇପାରିବ ଲୋକମାନଙ୍କୁ ଭଲ ଭିଡିଓସ୍ ନିଜର ଏକ୍ସପିରିଏନ୍ସ ସେୟାର କରିପାରିବି ତ ମୁଁ କରିବି। ଏମିତି କିଛି ୟୁଟ୍ୟୁବରୁ କିଛି ଆଶା ନାହିଁ, କିଛି ଇଏ ନାହିଁ, କିନ୍ତୁ ବାସ୍ ଲୋକମାନଙ୍କୁ ଭଲ ପାଇବା ମିଳିଥାଉ ସେତେବେଳେ ଯାଏଁ ଆମେ କଣ୍ଟିନ୍ୟୁ କରିବୁ। ମୁଁ ଏଇଟା କହିବାକୁ ଚାହୁଁଛି କି ମାନେ ଓଡ଼ିଆ ପିକେରେ ଓଡ଼ିଆ ଏନ୍ଆର୍ଆଇ ବ୍ଲଗ୍ ଯେ କି ମୁଁ ଓଡ଼ିଆ ପିକେ ସାଙ୍ଗରେ ହିଁ କାମ କରେ, ବହୁତ ଜଣ କହନ୍ତି କି ଆପଣ, କାହିଁକିନା ମୁଁ ବହୁତ ଭିଡିଓସ୍ ଦିଏ ଓଡ଼ିଆ ପିକେକୁ, ମାନେ ମୁଁ ଓଡ଼ିଆ ପିକେରେ ଗେଷ୍ଟ ହେଇକି ଆସିବି ମୁଁ କେବେ ଭାବିନଥିଲି। ବଟ୍ ମୋ ପାଇଁ ଆକ୍ଚୁଆଲି ଏଇଟା ବହୁତ ବଡ଼ ଜିନିଷ କି ମୁଁ ଓଡ଼ିଆ ପିକେରେ ଗେଷ୍ଟ ହେଇକି ଆସିଲି ଆଉ କହିଲି କି ହଁ ମତେ ୟୁଟ୍ୟୁବରେ ସକ୍ସେସ୍ ମିଳିଛି, ମୋ ପାଇଁ ଦ୍ୟାଟ୍ ଇଜ୍ ଅ ବିଗ୍ ଥିଙ୍ଗ। ତ ଯୋଉମାନେ ବି ଓଡ଼ିଆ ପିକେ ଦେଖୁଛନ୍ତି ଆପଣ କେବେ ବି ଭୁଲିବେନି ଭିଜିଟ୍ କରିବା ମୋ ଚ୍ୟାନେଲ ଓଡ଼ିଆ ଏନ୍ଆର୍ଆଇ ବ୍ଲଗର ଅରବିକା, ନିଶ୍ଚିନ୍ତ ଭିଜିଟ୍ କରିବେ, ତଳେ ଲିଙ୍କ ଦେଇଦେବୁ ଆମେ ଡେସ୍କ୍ରିପ୍ସନ ବକ୍ସରେ। ତ ଆପଣ ମାନେ ଗୀତାଞ୍ଜଳିଙ୍କ ଚ୍ୟାନେଲ ବି ଭିଜିଟ୍ କରିବେ ଯୋଉଟା ହେଲା ଓଡ଼ିଆ ବ୍ଲଗ୍ସ ବାଇ ଗୀତା, ସେଠି ବି ସେ ବହୁତ ଇଣ୍ଟରେଷ୍ଟିଂ ଭିଡିଓସ୍ ପକାନ୍ତି। ଆଉ ଆମେରିକାର କିଛି ମଜାଦାର ଭିଡିଓସ୍ ଦେଖିବାର ଅଛି, ଆମ ଲାଇଫ୍ ଷ୍ଟାଇଲ କେମିତି ଦେଖିବାର ଅଛି, କଣ କିଛି ସବୁ କିଛି ଅପଡେଟ୍ ପାଇବାର ଅଛି, ଛୋଟ ମୋଟ ଟେକ୍ନିକ ଜିନିଷ, ତ ମୋ ଚ୍ୟାନେଲ ଭିଜିଟ୍ କରିବେ। ଦୁଇଟା ଚ୍ୟାନେଲର ଆମେ ଲିଙ୍କ ଡେସ୍କ୍ରିପ୍ସନ ବକ୍ସରେ ରଖିବୁ, ନିଶ୍ଚିନ୍ତ ଦେଖିବେ, ଦେଖିବା ବିଲକୁଲ ବି ଭୁଲିବେନି। ତ ଗୀତାଞ୍ଜଳି ଆପଣ କଣ କହୁଥିଲେ କୁହନ୍ତୁ। ମୁଁ କହୁଥିଲି ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା, ଯଦି ଭବିଷ୍ୟତରେ ପୁଣି ଏ ସୁଯୋଗ ଆଉ ଥରେ ମିଳେ ଆପଣଙ୍କ ସହିତ କଥା ହେବା ପାଇଁ ତାହେଲେ ସେଇଟା ମୋ ପାଇଁ ବହୁତ ବଡ ଖୁସିର କଥା ହବ। ତାହେଲେ ଆଜିକାର ମିଟିଂ ଟାକୁ ଏଇଠି ରଖିବା। ଆଜ୍ଞା, ତ ରଖିବା ଆଜିର ମିଟିଂ ଟାକୁ। ହଁ, ଏଗେନ୍ ଦେଖା ହବ କେବେ ଏମିତି ଟାଇମ ଦେଖିକି। ତ ରଖିବା, ବାଏ ବାଏ, ସି ୟୁ, ଟେକ୍ କେୟାର, ବାଏ ବାଏ।